ମର୍ଣ୍ଣିଂ ଚିଲଡ୍ରେନ୍। ଆମେ ଓ ଆମ ପରିବେଶ ପାଠକୁ ତମ ସମସ୍ତଙ୍କୁ ସ୍ୱାଗତ। ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ମଧ୍ୟରେ ଆଜି ଆମେ ଫୁଲର କାର୍ଯ୍ୟ ବିଷୟରେ ପଢିବା। ପିଲାମାନେ, ତମେ କେତୋଟି ଗଛର ଫୁଲକୁ ଖାଦ୍ୟ ରୂପେ ଖାଇଥାଅ? ସେଗୁଡ଼ିକର ନାମ କହିଲ। ଫୁଲକୋବି, କଖାରୁ ଫୁଲ ଇତ୍ୟାଦି, ନାଇଁ? କେତେକ ଗଛର ଫୁଲରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହେ। ଫୁଲ ଆଉ କଣ କରେ? ଫୁଲ ଉଦ୍ଭିଦର ବଂଶ ବିସ୍ତାରରେ ମୁଖ୍ୟ ଭୂମିକା ନେଇଥାଏ। ଗଛରେ କଢ ହେବାର ଦେଖିଛ? ଗଛରେ କଢ ହୁଏ, କଢରୁ ଫୁଲ ଓ ଫୁଲରୁ ଫଳ ହୁଏ। ସେହି ଫଳ ଭିତରେ ମଞ୍ଜିର ସୃଷ୍ଟି ହୁଏ ଏବଂ ମଞ୍ଜିରୁ ନୂତନ ଉଦ୍ଭିଦର ସୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ, କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ କହିଲ? ନଡ଼ିଆ, ଚିନାବାଦାମ, କାଜୁ ଇତ୍ୟାଦି କେତେକ ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେଉଁ କେଉଁ ଗଛ ଗୁଡ଼ିକର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? ଆମେ ପ୍ରାୟ ଦେଖୁଥିବା ଗଛ ଗୁଡ଼ିକ ମଞ୍ଜିରୁ ହିଁ ସୃଷ୍ଟି। ମୁଗ, ଧାନ, ବିରି, କୋଳଥ, ଆମ୍ବ, ଜାମୁ, ଏହି ସବୁ ଗଛ ଗୁଡ଼ିକ ମଞ୍ଜିରୁ ହିଁ ନୂଆ ଗଛଟିଏ ହୋଇଥାଏ। ପିଲାମାନେ, ତୁମେ ଜାଣ କି 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ? ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ତେଣୁ ଗଛକୁ କଣ କୁହାଯାଏ? ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଯେତିକି ଅଧିକ ପରିମାଣରେ ଗଛ ପୃଥିବୀରେ ଥିବ, ସେତିକି ଜଳୀୟ ବାଷ୍ପ ଅଧିକ ହେବ ଏବଂ ବର୍ଷା ହେବ ଏବଂ ପରିବେଶ ଶୀତଳ ମଧ୍ୟ ରହିବ। ପିଲାମାନେ, ଏଠି ଆଉ ଏକ ଚିତ୍ରଟିଏ ତମ ବହିରେ ଦେଖିବାକୁ ପାଉଛ। ଏହା କାହାର ଚିତ୍ର ଜାଣିଛ? ଏହା ଜଳଚକ୍ରର ଚିତ୍ର। ଜଳଚକ୍ରରେ ଜଙ୍ଗଲର ଭୂମିକା କଣ ହୋଇପାରେ ବୋଲି ଭାବୁଛ? ଦେଖ, ଜଙ୍ଗଲ କଣ କରେ? ସେ ମାଟିରୁ ଜଳ ଶୋଷଣ କରେ ଏବଂ ନିଜର ଖାଦ୍ୟ ପ୍ରସ୍ତୁତ କରେ। ଖାଦ୍ୟ ପ୍ରସ୍ତୁତ ସମୟରେ ବଳକା ଜଳକୁ ସେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ସେହି ଜଳୀୟ ବାଷ୍ପ ଆକାଶକୁ ଯାଇ ଥଣ୍ଡା ହୋଇ ମେଘ ହୁଏ ଏବଂ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଫେରି ଆସେ। ତେଣୁ ଏହି ଜଳଚକ୍ର ଯେଉଁ ରହିଛି, ସେଥିରେ ଜଙ୍ଗଲର ମୁଖ୍ୟ ଭୂମିକା ରହିଛି। ଜଙ୍ଗଲକୁ ଯଦି ଆମେ କାଟିଦେବା, ତାହେଲେ ବର୍ଷାର ପରିମାଣ କମିଯିବ ଏବଂ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ବଢିଯିବ। ତେଣୁ ଆସ, ଆମେ ଉଦ୍ଭିଦମାନଙ୍କୁ ଯତ୍ନ ନେବା।